ଦାଦନଗଡ଼ରେ 23 ବର୍ଷ ବିଫଳତାର ଛାପ, କାମ ନ ପାଇ ଦାଦନ ଯିବାକୁ ବାଧ୍ୟ ହେଉଛନ୍ତି ଲୋକ। ବଲାଙ୍ଗୀର ବେଲପଡ଼ାରେ ଦାଦନ ଯନ୍ତ୍ରଣାର କରୁଣ କାହାଣୀ। କାହାର ଶବ ଫେରୁଛି ତ କିଏ ହାତ ଗୋଡ଼ ହରାଉଛି। ଛୁଟି ଦିଅ ବୋଇଲା ବେଲକେ ର ମୁଇଁ ସୁଜା ମାନେ ଦେଇକରି ଆସି ହେଡ଼ା ମାନେ ଇଞ୍ଜେକ୍ସନ୍ ମାନେ ଦେଇକରି ଆସି ଆର୍ ତୁ ୱେନ୍ ହେଲେ ଯିବୁ ବୋଲିକରି ତାମାନେ ରଖିଦେଲା ଦୁଇ ଦିନ ବେଲକେ ଯହ ବେଶୀ ହେଟା ହେଇଗଲା। ନୂଆଖାଇରେ ଘରକୁ ଫେରି ପାରିନାହାନ୍ତି ଅନେକ ଦାଦନ। ଦାଦନ ସର୍ଦ୍ଦାର ପାଖରୁ ଅଗ୍ରିମ ଟଙ୍କା ହାଇଦ୍ରାବାଦର ଇଟାଭାଟି ମାଲିକ ପାଖରେ ବନ୍ଧା ପଡ଼ିଛି। ବେଲପଡ଼ା ଖଲଖଲି ଗାଁରେ ପ୍ରତି ପରିବାରରେ ଦାଦନ ଦୁଃଖ। ଗାଁର ଜଗଦୀଶ ମାଝୀ ପୁରା ପରିବାରକୁ ଧରି ଯାଇଥିଲା ହାଇଦ୍ରାବାଦ। ଇଟାଭାଟିରେ କାମ କରିବା ବେଳେ ଦେହ ଅସୁସ୍ଥ ହେଲା, ହେଲେ ଛାଡ଼ିଲାନି ଭାଟି ମାଲିକ। ଚିକିତ୍ସା ଅଭାବରୁ ଜୀବନ ଗଲା, ଘରକୁ ଜଗଦୀଶର ଶବ ଫେରିଲା। ଏପଟେ ଦାଦନ ସର୍ଦ୍ଦାର 6 ମାସକୁ 80,000 ଟଙ୍କା ଦେବାକୁ କହିଥିଲେ ବି ଦେଲାନି, ଦେଲା 60,000। ଏ କାହାଣୀ ବେଲପଡ଼ାର, ଗୋଟିଏ ଦାଦନର ଦୁଃଖ କାହାଣୀ ନୁହେଁ। ଗାଁର କ୍ଷୀରୋଦ୍ର ମହାକୁରର ବାପା ମା ଉଭୟ ବେଙ୍ଗାଲୁରୁ ଇଟାଭାଟିରେ କାମ କରୁଛନ୍ତି, ନୂଆଖାଇରେ ବି ଫେରି ପାରିନାହାନ୍ତି କ୍ଷୀରୋଦ୍ର ବାପା ମା। ଏବେ ବାପା ମା ତୁମର କୋଉଠି ଅଛନ୍ତି? ବେଙ୍ଗାଲୁରୁ। କଣ କାମ କରିବା ପାଇଁ? ଇଟା କାମ କରୁଛନ୍ତି। କେବେ ଆସିଥିଲେ ଆଉ କେବେ ଆସିବେ? ଏ ନୂଆଖାଇ ଥିଲା, ନୂଆଖାଇ ନାହିଁ, ଆସି ଆସିପାରିଲେନି। ପୁଣି କେବେ ଆସିବେ କହିଛନ୍ତି? ପୁଣି ଆସିବେ, କେବେ ଆସିବେ ଫେନ୍ ମାସେ କି କାଁ ରହିବେ ପଲାବି। କରୋନା ବେଳେ 2.5 ଲକ୍ଷ ଶ୍ରମିକ ଫେରିଥିଲେ ବଲାଙ୍ଗୀର। ସରକାର ବଲାଙ୍ଗୀର ସମେତ 4 ଜିଲ୍ଲାର 20 ବ୍ଲକକୁ ଦାଦନ ପ୍ରବଣ ଅଞ୍ଚଳ ଭାବେ ଚିହ୍ନଟ କରି 300 ଦିନ କାମ ଦେବାକୁ କହିଥିଲେ, ହେଲେ ଏହି ଘୋଷଣା କେବଳ କାଗଜ କଲମରେ ରହିଗଲା। ନହେଲେ 70 ବର୍ଷ ବୟସରେ ପୁଣି ଦାଦନ ଖଟିବାକୁ ହାଇଦ୍ରାବାଦ ବାହାରି ନଥାନ୍ତେ ମଧୁ ମହାକୁଡ଼। ଏଠି ଜଣେ ମଧୁ ମହାକୁଡ଼ ରହୁଛନ୍ତି, ତାଙ୍କ ପୁଅ ଦାଦନ ଯାଇଛନ୍ତି, ଏଥରକ ନୂଆଖାଇ ଫେରିପାରିନାହାନ୍ତି। ଏ ହେଉଛି ତାଙ୍କ ଘର, ଯେଉଁଠି ତାଙ୍କ ପୁଅ ବସନ୍ତ ମହାକୁଡ଼ ରୁହନ୍ତି। ଦେଖୁଛନ୍ତି ଆପଣ ଚିତ୍ର, ତାଙ୍କର ଏଥର ଫେରିପାରିନାହାନ୍ତି ନୂଆଖାଇରେ, ଏବଂ ଗୋଟିଏ ବଖରା ଘରେ ସେ ରହୁଛନ୍ତି, ପୁରା ପରିବାର ସହିତ ସେ ଆନ୍ଧ୍ର ଯାଇଥିଲେ କାମ କରିବା ପାଇଁ। ଭଙ୍ଗା ଦଦରା ଖପର ଘରେ ରହୁଥିବା ମଧୁଙ୍କ ପୁଅ ବସନ୍ତ ବି ନିଜ ପରିବାରକୁ ନେଇ ଆନ୍ଧ୍ରରେ ଦାଦନ ଖଟୁଛନ୍ତି। ମଧୁଙ୍କ ପରି 70 ବର୍ଷ ବିଦୁ ମହାକୁର ବି 6 ଜଣିଆ ପରିବାରକୁ ଧରି ଦାଦନ ଯିବାକୁ ସଜ ହେଉଛି। ଆମେ କିଛି କାର୍ଯ୍ୟକାରୀ ଦେବାର ନାହିଁ, କିଛି କାର୍ଯ୍ୟ ଆମର କଥା ଗୋଟେ କହିଲା ବି ଲହେବାର ନାହିଁ। ସରପଞ୍ଚ କୋଡ଼ିଏଟା କନୁ, ହଁ ଆମର ଦୁଃଖ ଚିହ୍ନୁଛନ୍ କା, ଏଇଟା ଦେଖ ଲୋକ ବୁଆ, ଏଇଟା ଏଇଟା ଦେଖୁଛ ତ ମୋର ସରକାର, ତ ଏଇଟା ଜାଣିବେ। ଏଇ ବୟସରେ ବି ତୁମେ କାମ କରିବା ପାଇଁ ବାହାରକୁ ଯାଉଛ? କୁଆଡ଼େ ଯାଉଛ କାମ କରିବାକୁ? ହାଇଦ୍ରାବାଦ। ଆଚ୍ଛା, ତୁମର ପୁଅ ଆଉ ସବୁ ଅନ୍ୟମାନେ ଗୋଟେ ନା? ଆଜ୍ଞା। ଆଚ୍ଛା, ସେ ବି କୋଉଠି କାମ କରୁଛନ୍ତି? ସାଙ୍ଗରେ ଏଥରକ ନୂଆଖାଇ ପାଇଁ ଘରକୁ ଆସିଛ? ତୁମେ କେତେ ଜଣ ଟୋଟାଲ ବାହାର କାମ କରୁଥିଲ? 6 ଲୋକ। ସମସ୍ତେ ଯାଇଥିଲ? ଗୋଟିଏପଟେ କାମ ନ ପାଇ ଲୋକେ ଦାଦନ ଯିବାକୁ ବାଧ୍ୟ ହେଉଥିବା ବେଳେ ଅନ୍ୟପଟେ ଆବାସ ଯନ୍ତ୍ରଣା ବି ଏମାନଙ୍କ ଦୁଃଖ ଦୁଇଗୁଣ କରିଦେଇଛି। ଦିବ୍ୟାଙ୍ଗ ଓ ବିଧବା ମହିଳାଙ୍କୁ ଅଗ୍ରାଧିକାର ଭିତରେ ଆବାସ ଦେବାକୁ ନିୟମ ଥିଲେ ବି ଦାଦନଗଡ଼ର ସାବିତ୍ରୀଙ୍କ ପାଇଁ ଏହା 7 ସପନ ପାଲଟିଛି। ସାବିତ୍ରୀର 2 ପୁଅ ଦାଦନ ଖଟିବାକୁ ଆନ୍ଧ୍ର ଯାଇଥିବା ବେଳେ ପାଖରେ ଅଛନ୍ତି ଆଉ ଜଣେ ଦିବ୍ୟାଙ୍ଗ ପୁଅ। ତୁମକୁ ଘର ମିଳିଛି? ଘର ମିଳିନି? ଆପଣ ଦେଖନ୍ତୁ, ଏଇ ଗୋଟିଏ ଘରେ ରୋଷେଇ ଘର ଏବଂ ସେଇ ଘରେ ତାଙ୍କର ରହିବା ଘର, ଏବଂ କିଛି ଘର ମିଳିନି। ଦାଦନଗଡ଼ରେ ଫେଲ୍ ମାରିଛି ଶ୍ରମିକଙ୍କୁ 300 ଦିନର କାମ ଦେବାର ପ୍ରତିଶ୍ରୁତି। 2022ରେ ବଲାଙ୍ଗୀରରୁ କେବଳ ସରକାରୀ ଭାବେ 42,415 ଦାଦନ ଅନ୍ୟ ରାଜ୍ୟକୁ କାମ ଖୋଜିବାକୁ ଯାଇଥିଲେ, ବେସରକାରୀ ଭାବେ ଏହି ସଂଖ୍ୟା 3 ଗୁଣ ହେବ। ମନରେଗାରେ ମଣିଷ ବଦଳରେ ମେସିନ୍ କରୁଛି କାମ। ବଲାଙ୍ଗୀର ବେଲପଡ଼ାରୁ ତରୁଣ ସାହୁ, ଅଜିତ ସାହୁ ଓ ସଦାଶିବ ସାରାଫଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।